দুঝর জেলা যোডা ব্লক অঠাইশ নম্বর জোন্ বেলইপোদা বিজেটি কার্যালয় পক্ষর মুখ্যমন্ত্রী নবীন পটনা নির্দেশক্রমে জীবনবিদু কাজক্রম মাধ্যমে এক রক্তদান শিবির অনুষ্ঠিত হয়ে যাইছি। দেশর এক নম্বর মুখ্যমন্ত্রী শ্রী নবীন পট্টনাক ওষা মো পর আনুকূল্যের কৌশি ব্যক্তি রক্ত অভাবর মৃত্যুবরণ করত না আমি সমাজের শ্রেষ্ঠ জীব হিসাব কাহিক মৃত্যুমুখক ঠেলে দেওয়া উচিত নুহ রক্তদান মহত দান উক্তিটি মনে পকাই আপনি রোগী জীবন বজাইব আমার কর্তব্য মানব মুখ্যমন্ত্রী এই নীতিবাণী পাাল যাই দেওর পঞ্চায়েত পূর্বতন সমিতি সভ্য তথা জোডা ব্লক ছাত্র বিজেডি সভাপতি যুধিষ্ঠির পলাই পূর্বতন সরপঞ্চ মঙ্গল মুন্ডা যুবসমাজসেবী লক্ষ্মণ বারিক রঞ্জিত বারিক ପିଣ୍ଟୁ ପଣ୍ଡା ବିରିସିଂ ମୁଣ୍ଡା ଅର୍ଜୁନ ମୁଣ୍ଡା ରୋହିତ ବେହେରା କ୍ଷେତ୍ର ମହାନ୍ତ ବିରାଜ ବେହେରା ଓ ବିଲେଇପଦ ଅଞ୍ଚଳର ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟତ୍ରୀ ଓ ବିଜୁ ଜନତା ଦଳର ଯୁବ ଛାତ୍ର ମହିଳା ଓ ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ ଯୋଗଦେଇ ଫିତାକାଠି ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଅଠେଇଶ ନମ୍ବର ଜୋନ୍ରେ ଅବସ୍ଥିତ ପାଞ୍ଚ ପଞ୍ଚାୟତ ତଥା ଦେଓଝର ବେରିକଳା ଅଂଶେଇକଳା କା ଚମକପୁର ଇତ୍ୟାଦି ପଞ୍ଚାୟତରୁ ରକ୍ତଦାତାମାନେ ଅତି ଆନନ୍ଦ ସହକାରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି ଏଥିସହିତ ରକ୍ତଦାତାମାନଙ୍କୁ ବିଜୁ ପରିବାର ପକ୍ଷରୁ ସମ୍ମାନ ସ୍ୱରୂପ ମାନପତ୍ର ସହିତ ପୁରସ୍କାର ଏବଂ ଖାଦ୍ୟର ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ଯୋଗଦେଇ ବିଜେଡି କର୍ମୀ ତଥା ରକ୍ତଦାତାମାନଙ୍କୁ ସ୍ବାଗତ ଜଣାଇବା ସହିତ ଓଡ଼ିଶା ଆମର ପରିବାର ଆମେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ରକ୍ତଦାନ ମାଧ୍ୟମରେ ସେବା ଯୋଗାଇ ଦେବା ବୋଲି କହିଥିଲେ ଉକ୍ତ ମହାନ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ରକ୍ତ ଭଣ୍ଡାରର କର୍ମକର୍ତ୍ତା ଓ ବାସୁଦେବପୁର ଡାକ୍ତରଖାନାର ଡାକ୍ତର ରକ୍ତ ସଂଗ୍ରହ କରିବାରେ ସାହାଯ୍ୟ କରିଥିଲେ ଏହି କାର୍ଯ୍ୟକ୍ରମ ସକାଳୁ ଆଠ ଘଣ୍ଟିକାରୁ ଆରମ୍ଭ ହୋଇ ଦିନ ଏକ ଘଣ୍ଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା ଯୋଉଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ ସଂଘର୍ଷ ଟିଭି